ସମସ୍ତଙ୍କୁ ଦୋଳଯାତ୍ରା ବା ଦୋଳ ପର୍ବର ଶୁଭେଚ୍ଛା ଓ ଶୁଭକାମନା। ଦୋଳ ପୂର୍ଣ୍ଣିମା କ'ଣ ଏବଂ ଏହା କାହିଁକି ପାଳନ କରାଯାଏ, ଚାଲନ୍ତୁ ଜାଣିବା ସେ ସମସ୍ତ ତଥ୍ୟ ଏହି ଭିଡ଼ିଓଟିରେ। ବାସନ୍ତିକ ଦୋଳ ମହୋତ୍ସବ ଏକ ମହାନ ଭାରତୀୟ ପର୍ବ। ଏହି ପର୍ବର ଅନ୍ୟ ନାମ ବସନ୍ତ ଉତ୍ସବ। ଅତୀତରେ ଶ୍ରୀମନ୍ଦିରରୁ ସ୍ୱୟଂ ଦାରୁ ବ୍ରହ୍ମରୂପୀ ଜଗନ୍ନାଥ ଦୋଳକୁ କୁଞ୍ଜକୁ ବିଜେ କରୁଥିଲେ ପୁରୀର ଦୋଳମଣ୍ଡପ ସାହିକୁ। ମାତ୍ର କଥିତ ଅଛି ଯେ ଦୋଳ ମହୋତ୍ସବ ଲୀଳାରେ ପ୍ରଭୁଙ୍କର ଶ୍ରୀଅଙ୍ଗ ଭାରା ବଶତଃ ଭଗ୍ନ ହେବାକୁ ସମ୍ପ୍ରତି ଏହି ମନ୍ଦିରର ଉତ୍ତର ଭାଗ ଦୋଳ ବେଦୀକୁ ଶ୍ରୀଜୀଉଙ୍କର ଚଳନ୍ତି ବିଗ୍ରହ ଦୋଳଗୋବିନ୍ଦ ପଞ୍ଚୁପାଣ୍ଡବଙ୍କ ସହ ଦୋଳ ପୂର୍ଣ୍ଣିମାର ପବିତ୍ର ତିଥିରେ ବିଜୟ କରୁଛନ୍ତି। ଏଣୁ ଏହି ଦୋଳ ବେଦୀରେ ଅଧିଷ୍ଠିତ ଭଗବାନ ଦୋଳଗୋବିନ୍ଦ ଶ୍ରୀଦେବୀ ଓ ଭୂଗଦେବୀଙ୍କୁ ଜୀବିତ ଫଳ ସମର୍ପଣ କରିବାର ବିଧି ଓ ପରମ୍ପରା ଦୋଳ ଉତ୍ସବର ଅନ୍ୟ ଏକ ପ୍ରଧାନ ଅଙ୍ଗ। ଏତଦ୍ ବ୍ୟତୀତ ଦୋଳ ଏକ ସାର୍ବଜନୀନ ଶାନ୍ତି ମୈତ୍ରୀର ପର୍ବ। ଏହା ଉତ୍କଳର ପୁରପଲ୍ଲୀରେ ବଡ଼ ଆଡ଼ମ୍ବର ସହକାରେ ପ୍ରତିଫଳିତ ହୋଇଥାଏ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ପରସ୍ପରକୁ ଅବିର ଓ ରଙ୍ଗ ପ୍ରଦାନ କରିଥାନ୍ତି। ଏହି ଦିନ ରଙ୍ଗ ଲଗାଲଗି ହୋଇଥାନ୍ତି ପରସ୍ପର ଓ ଉଭୟଙ୍କ ମଧ୍ୟରେ। ଏହା ଆମ ସୁସ୍ଥ ସାମାଜିକ ସଂଗତିର ଏକ ପ୍ରତୀକ କହିଲେ ଭୁଲ ହେବ ନାହିଁ। ଦୋଳ ପୂର୍ଣ୍ଣିମାର ପବିତ୍ରତା ଓ ସାମାଜିକ ବିଚାରରେ ଏ ପର୍ବର ବୈଶିଷ୍ଟ୍ୟ ବହୁ ଦୃଷ୍ଟିକୋଣରୁ କାଳ କାଳ ଧରି ସର୍ବଭାରତୀୟ ସ୍ତରରେ ଏହି ପର୍ବର ଗୁରୁତ୍ୱ ବାସ୍ତବିକ ଅନସ୍ୱୀକାର୍ଯ୍ୟ। ଆଜି ସମଗ୍ର ଦେଶରେ ସଂକୀର୍ଣ୍ଣ ସାମ୍ପ୍ରଦାୟିକତା ଧର୍ମାନ୍ଧତା ମଧ୍ୟରେ ଦୋଳ ଉତ୍ସବର ଭୂମିକା ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ହିନ୍ଦୁମାନଙ୍କର ବହୁ ପର୍ବପର୍ବାଣି ମଧ୍ୟରେ ଦୋଳ ପର୍ବର ଯଥେଷ୍ଟ ସ୍ୱାତନ୍ତ୍ର୍ୟ ରହିଛି। ଏହା ଏକ ଆଞ୍ଚଳିକ ପର୍ବ ନୁହେଁ। ଭାରତର ବିଭିନ୍ନ ପ୍ରାନ୍ତରରେ ଏହି ପର୍ବ ମହାସମାରୋହରେ ପାଳିତ ହୋଇ ଆସୁଅଛି। ଏହି ପର୍ବ ଆମ ସାମାଜିକ ଓ ସାଂସ୍କୃତିକ ଜୀବନର ଉଜ୍ଜ୍ୱଳ ଐତିହ୍ୟର ସ୍ମାରକୀ ମଧ୍ୟ। ଏହି ପର୍ବ ପାଳନର ଦୁଇଟି ଦିଗ ଲକ୍ଷ୍ୟ କରାଯାଇଥାଏ ସାଧାରଣତଃ। ପ୍ରଥମତଃ ଏହା ବ୍ୟକ୍ତି ଜୀବନକୁ ନୀତିମୟ ପରିଶୁଦ୍ଧ ଓ ଆଚାରଶୀଳ କରୁଥିବା ବେଳେ ଅନ୍ୟ ପକ୍ଷରେ ଏହା ସାମୂହିକ ଜୀବନର ଗଣତାନ୍ତ୍ରିକ ରୂପ ଓ ବୈଚିତ୍ର୍ୟ ସ୍ମରଣ କରାଇ ଦିଏ। ଦୈନନ୍ଦିନ ଜୀବନର ଶଗଡ଼ ଗୁଳାରୁ ବ୍ୟକ୍ତି ତଥା ପରିବାର ଏହି ଦିନମାନଙ୍କରେ ବାହାରିଯାଏ ଓ ସମୂହ ଜୀବନ ବୋଧର ପ୍ରଶସ୍ତ ପଥକୁ ମହାବିଳନର ବିପୁଳ ପ୍ରାନ୍ତରକୁ। ଦୋଳ ପୂର୍ଣ୍ଣମୀକୁ ଆମ ରାଜ୍ୟର ବର୍ଷାରମ୍ଭ ବା ନୂତନ ବର୍ଷ ରୂପେ ପ୍ରାଧାନ୍ୟ ଦେଇ ଘରେ ଘରେ ପିଠାପଣା କରି ଆନନ୍ଦରେ ପାଳନ କରାଯାଏ। ଏହି ପୂର୍ଣ୍ଣିମା ଠାରୁ ଘରେ ଘରେ ହଳିଆ ଚାକରମାନଙ୍କୁ ନିଯୁକ୍ତି ଦିଆଯାଇଥାଏ। ସେମାନଙ୍କ ଚାକିରିର ବର୍ଷଟିଏ ପୂରିଥାଏ ଅଥବା ନୂତନ ଭାବରେ ନିଯୁକ୍ତି ତାଙ୍କୁ ଦିଆଯାଇଥାଏ। ଦୋଳ ପୂର୍ଣ୍ଣମୀ ଦିନ ଦୋଳ ମଣ୍ଡପଠାରେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ଗ୍ରାମର ପୁରୋହିତ ଆଗାମୀ ବର୍ଷର ଫଳାଫଳ ପଢ଼ି ଶୁଣାଇଥାନ୍ତି। ହିନ୍ଦୁ ଧର୍ମ ଏଭଳି କେତେକ ପର୍ବକୁ ସ୍ୱୀକୃତି ଦିଏ ଯାହା ସହିତ ନିର୍ଦ୍ଦିଷ୍ଟ କେତେକ ଜାତିର ଲୋକ ସମ୍ପୃକ୍ତ ରହିଥାନ୍ତି। ସେହି ଦୃଷ୍ଟିରୁ ବିଚାର କଲେ ଭାରତର ଅନେକ ଅଞ୍ଚଳରେ ଦୋଳ ପୂର୍ଣ୍ଣମୀକୁ ଗୋପାଳ ଜାତିର ଲୋକେ ବିଶେଷ ପବିତ୍ର ପର୍ବ ଭାବରେ ଗ୍ରହଣ କରିଥାନ୍ତି। ହିନ୍ଦୁ ଶାସ୍ତ୍ର ଅନୁସାରେ ଦୋଳ ପୂର୍ଣ୍ଣମୀକୁ ଗୋମାତାର ଜନ୍ମଦିବସ ରୂପେ ମଧ୍ୟ ଗ୍ରହଣ କରାଯାଇଛି। ଯଶୋଦା ବୋଇଲେ ବାବୁ ସୁଡ଼ରେ ଆତ୍ମଜ, ଗାଈମାନଙ୍କ ବନ୍ଧାଣ ଅଟେ ଆତ୍ମ ଆଜ। ଗୋମାତାଙ୍କ ଜନ୍ମଦିନ ଅଟଇ ଯୁକତେ, ତେଣୁ କର ଗୋପଲୋକୀ ଗମନ୍ତି ଭାସତେ। ସେଦିନ ଗୋମାତାର ଜନ୍ମଦିନ ପାଳନ ପରିପ୍ରେକ୍ଷୀରେ ଧୂପ ଦୀପ ନୈବେଦ୍ୟ ଓ ଦୁର୍ବାକ୍ଷତ ଦେଇ ଗୋବନ୍ଦନା କରୁଥିଲେ। ସେହି ଦୃଷ୍ଟିରୁ ଗୋପାଳମାନଙ୍କ ପାଇଁ ଏହି ପର୍ବ ଗୁରୁତ୍ୱପୂର୍ଣ୍ଣ। ସେହିଦିନ ସେମାନେ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଗାଈ ବାଛୁରୀଙ୍କୁ ସ୍ନାନ କରାଇ ହଳଦୀ ଚନ୍ଦନ ସିନ୍ଦୁର ଦେଇଥାନ୍ତି। ବିଭିନ୍ନ ପ୍ରକାର ପିଠାପଣା କରି ସେମାନଙ୍କୁ ଖାଇବାକୁ ଦିଅନ୍ତି। ସେହି ରାତିରେ ଗୋପାଳକ ଦଳ ଦଳ ହୋଇ ଜଣେ ଜଣେ ଦଳପତିଙ୍କୁ ଅଧିନାୟକ ଦାୟିତ୍ୱରେ ମହା ଆନନ୍ଦରେ ଠାକୁରଙ୍କ ମହିମା ଗାନ କରି ଦୋଳ ବେଦୀରେ ଥିବା ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ପରିକ୍ରମା କରିଥାନ୍ତି। ସେମାନେ ଏହି ସମୟରେ ହାତରେ ଦୁଇଟି ଦଣ୍ଡ ଧରି ପରସ୍ପର ବାଡ଼େଇ ସେହି ଶବ୍ଦର ତାଳେ ତାଳେ ଗୀତ ଗାଉଥାନ୍ତି। ଗାଁ ଦାଣ୍ଡରେ ଦଳ ଦଳ ହୋଇ ନାଚି ନାଚି ଚାଲନ୍ତି। ଏହାକୁ ନଉଡ଼ି ଖେଳ ବୋଲି କୁହାଯାଏ। ଏହି ଗୀତ ଗୁଡ଼ିକ ଶୁଣିବାକୁ, ଏହି ଖେଳ ଦେଖିବାକୁ ଶହ ଶହ ଲୋକ ଭିଡ଼ ଜମାଇଥାନ୍ତି। ଦୋଳ ଉତ୍ସବ ପାଳନର ଶେଷ ଦିନ ଅର୍ଥାତ୍ ଯେଉଁଦିନ ପରିସମାପ୍ତି ଘଟେ ସେହି ପର୍ବର, ସେହିଦିନ ଗ୍ରାମର କୌଣସି ଏକ ସ୍ଥାନ ବା ମିଳନ ପଡ଼ିଆରେ ସମବେତ କରାଯାଇଥାଏ। ଆଖପାଖ ଗ୍ରାମମାନଙ୍କରେ ଠାକୁର ବର୍ଷକରେ ଥରେ ମିଳନ ପଡ଼ିଆରେ ଏକାଠି ହୁଅନ୍ତି। ଏହାକୁ ମହାମିଳନ ମଧ୍ୟ କହନ୍ତି। ଖୋର୍ଦ୍ଧା ନିକଟସ୍ଥ ହରିରାଜପୁରରେ ମହାସମାରୋହରେ ପାଳିତ ହୁଏ ଏହି ଦୋଳ ଉତ୍ସବ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କର ସମ୍ପର୍କୀୟଙ୍କୁ ସେୟାର କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।